ଗାଁରେ ପାଖାପାଖି 100ରୁ ଅଧିକ ପରିବାର ଅଛନ୍ତି। ଇଏ ତ ଗଲା ରାସ୍ତାର କଥା ଶୁଣୁଥିଲେ, ଆଉ କ'ଣ କ'ଣ ସମସ୍ୟା ରହିଛି ଗାଁରେ, ଆଉ ଆଉ କ'ଣ କ'ଣ ଭଲ ଜିନିଷ ରହିଛି? ଯେମିତି ଗୋଟେ ଭଲ ଜିନିଷ ଗାଁକୁ ଆସୁ ଆସୁ ଦେଖିବାକୁ ମିଳିଲା, ସମସ୍ତଙ୍କର ଯଦି କହିବା କମ୍ ମାଟି ଘର ଅଛି ଆଉ ସମସ୍ତଙ୍କର ପକ୍କା ଘର ବହୁତ ଅଛି, ସେଇଟା ମୋତେ ଦେଖିକି ବହୁତ ଖୁସି ଲାଗିଥିଲା। ଆଉ ତାପରେ ଭାବିଥିଲି କି ଏ ଗାଁରେ ସବୁକିଛି ଉନ୍ନତ ହୋଇଥିବ, କିନ୍ତୁ ସେ ସ୍ଥିତି ଦେଖୁଥିବେ ମହିଳାମାନେ ଅଛନ୍ତି ଏଠି ବି। ଯଦି ପାଣି ପାଇଁ କେତେ ଅସୁବିଧା ହେବାକୁ ପଡ଼େ? ବହୁତ ଅସୁବିଧା ହେବାକୁ ପଡ଼େ। କ'ଣ କେମିତି ଟିକେ କହିଲ? ହଁ, ପାଣି ନେବାକୁ ଆସିଲା ବେଳକୁ ଆମ ଟିୱେଲ୍ ପାଖରେ ବହୁତ ଭିଡ଼ ହୋଇଥାଏ। କେତେ କେତେ ଘଣ୍ଟା ଅପେକ୍ଷା କରିବାକୁ ପଡ଼େ କହିଲ? ଘଣ୍ଟେ ଦୁଇ ଘଣ୍ଟା ଲେଖା। ହଁ, ଆଉ ଖରା ମାସରେ? ଖରା ମାସରେ ତ ଆହୁରି ଡେରି, କାହିଁ 5-6 ଘଣ୍ଟା ଲେଖା ଟିୱେଲ୍ ଖରାପ ହୋଇଯାଉଛି। ଆଚ୍ଛା, 5-6 ଘଣ୍ଟା ଠିଆ ହୋଇଛି, ଗୁଣ୍ଡିଆ ଗୁଣ୍ଡିଆ ଛୁଆ ଛୁଆ ସବୁ ଛାଡ଼ିକି ଆମ ଘର ଅଛୁ, ଗଲାବେଳେ ଯେତେ ଗାଳି ଦେଉଛି, ଟିୱେଲ୍ ତ ପାଣି ବାହାରୁନି, ଗାଳି ଦେବନି ନା ଆମ ଘର, ଛୁଆ ସବୁ କାନ୍ଦୁଛି। କେତେ କେତେ ଘଣ୍ଟା ଏ ନଳକୂଅରେ ତ ତମେ ଏବେ ଦେଖୁଛି ଏତେ ଜଣ ଅଛ, କେତେ କେତେ ସମୟ ଯାଏଁ ଅପେକ୍ଷା କରୁଛ? ହଁ, 2 ଘଣ୍ଟା ଅପେକ୍ଷା କରିବାକୁ ହେଉଛି, 2-3 ଘଣ୍ଟା ଏ କ'ଣ ହେଉଛି। ଆଚ୍ଛା, ପରେ କାମ ଛାଡ଼ି ଘଣ୍ଟେ 2 ଘଣ୍ଟା ଛିଡ଼ା ହେବ ବୋଲେ ବାଟରେ କେତେ ଛିଡ଼ା ହେବ? ଘରେ ତ ପିଲାମାନେ ଅଛନ୍ତି, ଘରେ ଛାଡ଼ିକି ଏଠି ବାଟରେ ଛିଡ଼ା ହେବ ବୋଲି କେତେ ଟାଇମ୍ ଲାଗିବ? ଆମକୁ ଏମିତି ସରକାର ଯେ ସୁବିଧା କିଛି ଦେଉନାହିଁ, କି ରାସ୍ତା ନାହିଁ, ବର୍ଷା କାଦରେ ପିଲାମାନେ ପାଠ ପଢ଼ି ଯାଇପାରୁନି, କି ପାଣି କାଦୁଆରେ ଯେଉଁ ହଇରାଣ ହେବାକୁ ଆସୁଛି ବାତ୍ୟା, ଏମିତି ସୁବିଧା ବି କିଛି ଦେଉନି, କ'ଣ କରିବୁ? ସ୍କୁଲ ଯିବା ପାଇଁ ଛୁଆମାନେ ସବୁ ଯିବା ଆଶା କରିପାରୁନି, ଛୁଆ ଛୁଆ ସବୁ ଗଲେ କି କାଖେଇ କାଖି ତା ମା କି ବାପା ନେଇକି ଯାଉଛି ସ୍କୁଲକୁ, କାଖେଇ ନେଇକି ଛୁଆମାନେ କେହି କେହି ଯିବନି, ମନା କରୁଛୁ, କାଦୁଅରେ ଛୁଆମାନେ କେତେ ଯିବ ଆସିବ ନା କି? ଆଉ ଆମ ରାସ୍ତା ନ ହେନେ ବି ଛୁଆମାନେ ସ୍କୁଲ ଯିବ କେଇ ଭଳିଆ? ଆଚ୍ଛା, ଆଉ ସେ ତ ଗଲା ରାସ୍ତା କଥା, ସ୍କୁଲ କଥା, ସେଇଠି ବି ମାଉସୀ ମାନେ ଯୋଉ ଆସିଥିଲୁ ଆମେ କଥା ହଉଥିଲୁ, କିଛି ଭାଉଜ ବସିଥିଲେ, କିଛି ବଡ ଦିଦି ବସିଥିଲେ, ସେମାନେ ବି କହୁଥିଲେ କି ରାସ୍ତା ନାହିଁ, ସ୍କୁଲ ଯାଇପାରୁନାହାନ୍ତି ପିଲା, ଇଏ ତ ଗଲା ଗୋଟେ ସମସ୍ୟା। ପାଣି ପାଇଁ କ'ଣ କ'ଣ ହଇରାଣ ହେବ? ତମେ କହୁଥିଲ ଗୋଟେ, ପୁଣି କେତେଟା ଟିୱେଲ୍ କେତେଟା ଅଛି ଗାଁରେ? ଆମ ଗାଁରେ ଆମ 2ଟା ଟିୱେଲ୍ ଅଛି, ଏଠି ଗୋଟେ ଅଛି, ଆଗରେ ଗୋଟେ ଅଛି। ଆଚ୍ଛା, ହଁ, ଧୁରିଆ ଅଛି, ଏମାନେ ସବୁ ଯାଇପାରୁନି ସେଠିକି, ଧୁରିଆ ହେଉଛି ବୋଲି ଯାଇପାରୁନି, ତେଣୁ ଏଙ୍କର ଟିୱେଲ୍ 2-3 ଦିନ ପରେ ଖରାପ ହେଇଯାଉଛି, ଆଉ ଥରେ ଟିୱେଲ୍ ସରୁଛି, ଆଉ ଥରେ ଖରାପ ହେଉଛି, ଏ ବଢ଼ିଆ କରିକି ଚଳୁଛି କି? ପାଣି ପାଇଁ କେତେ ହଇରାଣ ହେଉଛ? ହଇରାଣ ବାବା, ଇଏ କଳ ତ ଭାଙ୍ଗି, ଇଏ ଖରା ଦିନରେ ପୋଖରୀରେ ପାଣି ନାହିଁ, କଳରେ ପାଣି ନାହିଁ, କୁଆଡ଼େ ଯିମି ଆମେ? ଘରକୁ ପାଣି ଆସେନି? ନା ଆସେନି, ଖରାପ ହେଇକି ପଡ଼ିଛି, କହିଲା ଆସିବ କାହିଁ, ପାଇପ୍ ତ ଟଣା ହେଇକି ପଡ଼ିଛି। ପାଇପ୍ ଟଣା ହେଇଛି? ଟଣା ହେଇଛି। କେତେ ମାସ ହେଲା ପାଇପ୍ ଟଣା ହେଇଛି? 12 ବର୍ଷରୁ। ଆର ବର୍ଷରୁ ଆସିଥିଲା, ସେଠି ରହିଲା, କହିଲା ଇଏ ପାଇପ୍ ବକା ହେଇଯାଇଛି, ସେ ବକା ହେଇକି ଅଛି ଏବେ, ଆ ସରକାର ତ ହସୁଛି। ଆଚ୍ଛା, ଏଇ ଗୋଟେ କଥା, ଭୋଟ ଲୁଟା ଲୋକ ପହଞ୍ଚି ହଉଛି, ସରକାର ଦିଅ ମତେ ଭୋଟ ଦିଅ, ଇଏ କୁଛ ମତେ ଭୋଟ ଦିଅ କାହିଁ, କିଛି ନାହିଁ, କ'ଣ ହଉଛି ତ? ସେଇ ସମସ୍ତଙ୍କର ଗୋଟିଏ ଅଭିଯୋଗ କି ଯେତେବେଳେ ଭୋଟ ଦେବାର ସମୟ ଆସେ, ନେତା ମନ୍ତ୍ରୀ ପାଖକୁ ଆସନ୍ତି, ଅନେକ କଥା କହନ୍ତି, ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କିଛି ବି ପ୍ରତିଶ୍ରୁତିକୁ ପୂରଣ କରିପାରନ୍ତିନି। ଆଉ ଏ ଯେଉଁ ପାଣିର କଥା, ଗାଁ ଭିତରେ 100 ପରିବାର ଅଛନ୍ତି ଏବଂ 2ଟି ଟ୍ୟୁବୱେଲ୍ ରହିଛି, ଗୋଟିଏ ଗାଁ ଭିତରେ ରହିଛି, ଆଉ ଟିକେ ଗାଁରୁ ଟିକେ ବାହାରେ ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏଠି ତ ଯାହା ଲୁଣି ପାଣି ଆସେ, ଆଉ ଏହା ସହିତ ଯେଉଁ ପାଣି ଟିକା ବୁନ୍ଦା ପାଣି ବି ଏଠାକାର ଲୋକେ ପିଉଛନ୍ତି, ସେଥିପାଇଁ ବି ସେମାନେ ଡହଳ ବିକଳ ହୋଇକି ଅଛନ୍ତି। ତ ଏସବୁର ସମାଧାନ କେବେ ହେବ? ମୁଁ ତ ଆଶା ରଖିବି ଏ ରିପୋର୍ଟକୁ ଯେଉଁମାନେ ବି ଦେଖୁଛନ୍ତି, ସେ ସରକାରୀ ବାବୁ ହୁଅନ୍ତୁ, ଅଫିସର ହୁଅନ୍ତୁ, ବା କୌଣସି ଅଧିକାରୀ ବି ହୁଅନ୍ତୁ, ବା କୌଣସି NGO ବି ଯଦି ଦେଖୁଛନ୍ତି, ନିହାତି ଏ ଲୋକଙ୍କ ପାଇଁ ବୁନ୍ଦାଏ ଜଳ ଦେବେ। କାହିଁକିନା କଥାରେ ଅଛି, ଆଉ ଛୋଟବେଳେ ବି ଆମକୁ କୁହାହଉଥିଲା, ଯିଏ ବି ପାଣି ମାଗୁଛି ତାକୁ ପାଣି ଦିଅ, ଜଳ ଦିଅ, ପୁଣ୍ୟ ହେବ। ସତରେ ଏ ଗାଁରେ ଯିଏ ଟିକେ ପାଣିର ସୁବିଧା ପ୍ରଥମେ କରିବ ନା, ସେ ନିହାତି ଭାବରେ ଟିକେ ପୁଣ୍ୟ ଅର୍ଜନ ତ ନିହାତି କରିବ।